ଇଣ୍ଟରନ୍ୟାସନାଲ୍ ହକି ପ୍ଲେୟାର ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣାର ପର୍ଦ୍ଦାଫାସ ହୋଇଛି। ଏ ଘଟଣାରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ପୁଲିସ ଧରିବାର ସଫଳ ହୋଇଛି ଏବଂ ସେମାନଙ୍କଠାରୁ ପ୍ରବୋଧଙ୍କ ଘରୁ ଯାହା ଯାହା ସବୁ ଚୋରି ହୋଇଥିଲା ସେ ମେଡ଼ାଲ ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ ହୋଇଛି। ଆପଣ ଦେଖୁଛନ୍ତି ଏଗୁଡ଼ାକ ହେଉଛି ପ୍ରବୋଧଙ୍କ ଘରୁ ଚୋରି ହୋଇଥିବା ସେଇ ମେଡ଼ାଲ ଯାହାକୁ ପ୍ରବୋଧ ପରିଶ୍ରମ କରି ଏଇଟାକୁ ହାସଲ କରିଥିଲେ। ଦେଶ ପାଇଁ ଖେଳି ଅନେକ ଆନ୍ତର୍ଜାତୀୟ ମେଡ଼ାଲ ମଧ୍ୟ ସେ ହାସଲ କରିଥିଲେ। ଆପଣ ଦେଖୁଛନ୍ତି ଏ ହେଉଛି ଅଲମ୍ପିକ କ୍ୱାଲିଫାୟର ମ୍ୟାଚ୍ର ମେଡ଼ାଲ ଏବଂ କେବଳ ସେଠି ଏତିକି ନୁହେଁ, ଏଥିରେ ତା ସହିତ ଆପଣ ଦେଖିବେ ମେଲବୋର୍ଣ୍ଣରେ ଯେଉଁ ଟୁର୍ଣ୍ଣାମେଣ୍ଟ ହୋଇଥିଲା ସେଥିରେ ମଧ୍ୟ ତା'ର ମଧ୍ୟ ମେଡ଼ାଲ ଏଠି ରହିଛି। ଏତଦ୍ ବ୍ୟତୀତ ଆପଣ ଦେଖିବେ ଡେଲି ଯେଉଁ କମନୱେଲ୍ଥ ଗେମ୍ ହୋଇଥିଲା ସେ ତା'ର କେତେ ଗୁଡ଼ିଏ ମେଡ଼ାଲ ମଧ୍ୟ ଏଥିରେ ଅଛି, ଯେଉଁଗୁଡ଼ାକୁ ସିଏ ଯେଉଁମାନେ କି ଚୋରମାନେ ଏଇଟା ବି ହେଉଛି ସେ କମନୱେଲ୍ଥ ଗେମ୍ ସମୟର ସେ ମେଡ଼ାଲ। ତେଣୁ ଗୋଟେ ଖେଳାଳି ଯେତେବେଳେ ପରିଶ୍ରମ କରି ଅଧବ୍ୟବସାୟ କରି ଅନେକ ମାନେ କୀର୍ତ୍ତି ରିଜିତ ମାନେ ମାନେ ସ୍ଥାପନ କରିଥାଏ ଏବଂ ଅନେକ ମେଡ଼ାଲ ହାସଲ କରିଥାଏ ସେଇଟା ତା ପାଇଁ ଗୋଟେ ଗୌରବର କଥା। କିନ୍ତୁ 20 ତାରିଖ ତା କିଛି ଦୁର୍ବୃତ୍ତ ୟୁନିଟ 6 ସ୍ଥିତ ପ୍ରବୋଧଙ୍କ ଘରେ ପଶି ଚୋରି କରିଥିଲେ। ସେମାନେ ମୁଖ୍ୟତଃ ପ୍ରବୋଧଙ୍କର TV ତାଙ୍କର କିଛି ଦାମୀ ମେଡ଼ାଲ ଯାହାକୁ ସହଜରେ ବି କୌଣସି ପଇସା ସହିତ କଳନା କରାଯାଇପାରେ ନା, ନିହାତି ଭାବରେ ଏଇଟା ତାଙ୍କୁ ବ୍ୟଥିତ କରିଥିଲା, ତାଙ୍କ ପରିବାର ଲୋକଙ୍କୁ ବ୍ୟଥିତ କରିଥିଲା। ଗୋଟିଏ ପଟେ ୱାର୍ଲ୍ଡକପ୍ ଚାଲିଛି, ଅନ୍ୟପଟେ ବଡ଼ ଧରଣର ଚୋରି ହେବା ନିହାତି ଭାବରେ ଗୋଟେ ଏଇଟା ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କାରଣ ପୁଲିସ ଗଳି କନ୍ଦିରେ ପୁଲିସ ଜଗୁଥିଲା ବେଳେ ଅଥଚ ଲୁଟେରାମାନେ ପୁଲିସକୁ ଚକମା ଦେଇ ମଧ୍ୟ ଲୁଟ୍ ଘଟଣା କରିଥିଲେ। ତେଣୁ ପ୍ରବୋଧଙ୍କର ଘରୁ ଚୋରି ଘଟଣାରେ କେମିତି ହେଲା ପର୍ଦ୍ଦାଫାସ ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। 13 ତାରିଖରେ ପ୍ରବୋଧଙ୍କ ପରିବାର ଲୋକ ଗାଁକୁ ଗଲେ, 20 ତାରିଖ ଦିନ ଘରେ କେହି ନଥିବା ଜାଣି କିଛି ଦୁର୍ବୃତ୍ତ ଘର ଭିତରେ ପଶିଥିଲେ ଏବଂ ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୁଲିସ ପରିବାର ଲୋକ ଯେତେବେଳେ ଜାଣିଲେ ସେତେବେଳକୁ ଅଲରେଡ଼ି ଚୋରି ହୋଇସାରିଛି ଗତ 21, ତାପରେ ପରିବାର ଲୋକ ଠିକ୍ ତା ପରଦିନ ଅର୍ଥାତ 21 ତାରିଖ ଦିନ ସେମାନେ ଜାଣିବାକୁ ପାଇଲେ ଘରୁ ଚୋରି ହୋଇଛି ଏବଂ ତାପରେ ପରିବାର ଲୋକ ଅଭିଯୋଗ କରିଥିଲେ ଥାନାରେ ଏବଂ ଜଣାଇଲେ। ଶେଷରେ ପୁଲିସ ଆରମ୍ଭ କରିଥିଲା ଛାନବିନ, କେମିତି ଚୋର ପାଖରେ ପହଞ୍ଚିବ ସେଇଟା ଥିଲା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବଡ଼ କଥା ହେଉଛି କି ପ୍ରବୋଧଙ୍କର ବଡ଼ କଥା ହେଉଛି କେମିତି ଚୋର ପାଖରେ ଧରିଲା। ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଚୋରକୁ ଧରିବା। ମୁଖ୍ୟତଃ ପୁଲିସ ଗୋଟେ ଷ୍ଟ୍ରାଟେଜି କରିଥିଲା କି ଅନେକ ଅପରାଧୀ ଏ କ୍ୟାପିଟାଲ ଥାନା ଅଞ୍ଚଳରେ ଯେଉଁମାନେ କି ଜେଲରେ ଥିଲେ କିନ୍ତୁ ନିକଟରେ ଆସିଥିଲେ ସେମାନଙ୍କର ଗୋଟେ ତାଲିକା ତିଆରି କରାଗଲା। ଯେଉଁମାନେ ନିକଟରେ ଜେଲରୁ ଫେରିଛନ୍ତି ସେମାନଙ୍କ ଭିତରୁ କେତେଜଣଙ୍କୁ ପୁଲିସ ଥାନାକୁ ଡାକିଥିଲା ପଚରା ଉଚରା କରିବା ପାଇଁ, ଅଥଚ କେତେଜଣ ଆସିଲେ ନିର୍ଦ୍ଦିଷ୍ଟ କିଛି ଅପରାଧୀ ଥାନାକୁ ଜେରା ହେବା ପାଇଁ ବା ପଚରା ଉଚରା କରିବା ପାଇଁ ଆସିନଥିଲେ। ପୁଲିସର ସନ୍ଦେହ ସେମାନଙ୍କ ଉପରେ ପ୍ରଥମରୁ ଗଲା ଏବଂ ଅତର୍କିତ ଭାବରେ ପୁଲିସ ତାଙ୍କ ଘରୁ ଯେତେବେଳେ ଚଢ଼ଉ କଲା କିଛି ଅପରାଧୀଙ୍କ ଘରେ, ତାଙ୍କ ଘରୁ ଏସବୁ ଦାମୀ ମେଡ଼ାଲ ଯେଉଁଗୁଡ଼ା ଜାତୀୟ ଇଣ୍ଟରନ୍ୟାସନାଲ ସ୍ତରର ସେସବୁ ମେଡ଼ାଲ ପୁଲିସ ଠାବ କଲା। ଜଣେ ଅଭିଯୁକ୍ତ ଧରା ପଡ଼ିବା ପରେ ପୁରା ନେଟୱାର୍କ ଅର୍ଥାତ 5 ଜଣଙ୍କୁ ପୁଲିସ ଧରିବାରେ ସକ୍ଷମ ହୋଇଥିଲା। ଏଭଳି ଭାବରେ ପୁରା 5 ଜଣ ଅପରାଧୀ ଧରା ପଡ଼ିଲେ। କୁହାଯାଉଛି ଗୋଟିଏ ଅପରାଧୀ ନୁହେଁ, ପ୍ରବୋଧ ଘରୁ ଯେଉଁ ଚୋରି ହୋଇଥିଲା ସେ ଘଟଣାର ଖୋଲତାଡ଼ କରୁ ପୁଲିସ ଆଉ 2ଟି ବଡ଼ ଚୋରିର ଘଟଣାର ସୁରାଗ ପାଇଥିଲା ଯେଉଁଟା କ୍ୟାପିଟାଲ ଥାନା ଅଞ୍ଚଳରେ ହୋଇଥିଲା। ଗୋଟିଏ ହେଉଛି ଓଏସ୍ ଅଫିସର ତାଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା ଏବଂ ଅନ୍ୟପଟେ ଆଉ ଜଣେ ବ୍ୟକ୍ତିଙ୍କ ଘରେ ତାର ମଧ୍ୟ ପର୍ଦ୍ଦାଫାସ ହୋଇଥିଲା। ତେଣୁ ନିହାତି ଭାବରେ ଗୋଟେ ଭୁବନେଶ୍ୱରରେ ପ୍ରବୋଧ ତିର୍କୀ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲେୟାର ତାଙ୍କ ଘରୁ ଚୋରି ହେବା ଏଇଟା ନିହାତି ଭାବରେ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଅପରାଧୀକୁ ଧରିବା ଜିନିଷ ସବୁ ମିଳି ତାକୁ ସଂଗ୍ରହ କରିବା ଜବତ କରିବା, ଶେଷରେ ପୁଲିସ ଏସବୁ ଜିନିଷକୁ ଜବତ କରିଛି। ପୁଲିସ ବର୍ତ୍ତମାନ ପ୍ରେସ୍ କନଫରେନ୍ସ କରିବ 30 ଡିସେମ୍ବର। କଣ ହେଲା ଟିକେ କହିବେ, କେତେବେଳେ ଆପଣ ଜାଣିପାରିଲେନି ଘରେ ଥିଲେ ନା ନାହିଁ? ସେଇଦିନ ଆମର ଝିଅ କେହି ନଥିଲେ, ଯାଇଥିଲେ ତାଙ୍କ ମାଉସୀ ଘରକୁ, ତାର ଦିନ ଆସିକିରି ଏଠିକି ଆସିବାର ଥିଲା, ଆମ ଘରକୁ ପଳେଇ ଯାଇଥିଲେ। ଘରକୁ ପଳେଇଲେ ପଡ଼ିଶା ଘର କହିଲେ ଆପଣ ଘରୁ ଚୋରି ଯାଇଛି, ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଆମ ଘର ଖୋର୍ଦ୍ଧା ଆଜ୍ଞା। ସେ ଝିଅ ଏଠି ତାଙ୍କ ସ୍ୱାମୀ ମରିଗଲେ, ମୋ ଜ୍ୱାଇଁ ମରିଗଲେ, ତେଣୁକରି ଏଇଠି ସେ ଥିଲେ କ୍ୱାର୍ଟରରେ। ତେଣୁକରି ଆମେ ସାସେତି ଆସିକି କ୍ୟାପିଟାଲ ଥାନାରେ ପହଞ୍ଚିଲୁ। ସେତେବେଳେ ନିରଞ୍ଜନ ବେହେରା ଆମର 31 ଡିସେମ୍ବର ରାତି 2022।
ଗୋଟେ ସ୍କୁଟି ଦୁଇଟା ସିଲିଣ୍ଡର ଆଉ ଗୋଟେ ଟିଭି ଆଉ ଗୋଟେ ଛୋଟ ବାଇଜୁର ଲାପଟପ୍ ଲାଗୁଥିଲା ଚୋରି ଜିନିଷ ମିଳିବ ବୋଲି ଆଜ୍ଞା ବହୁତ ଆଶା କରିଥିଲେ ସେ ଏସ୍ଆଇ ବାବୁ କହିଲେ ଆମେ ଆସୁରାନ୍ସ ଦଉଛୁ ଆମେ ୱିଦିନ୍ ସର୍ଟ ପିରିୟଡ ଆମେ ଦେଇଦେବୁ କେବେ ଚୋରି ହେଲା କେତେ ଦିନ ଭିତରେ ମିଳିଲା ଆଜ୍ଞା 31 ତାରିଖ ରାତିରେ ଚୋରି ହେଲା ଆଜି ହେଲା ଆଜ୍ଞା 37 ତାରିଖ ତମର ଗୋଟେ ମାସ ପାଖାପାଖି ପାଖାପାଖି ବହୁତ ଖୁସି ଆଜ୍ଞା ବହୁତ ଧନ୍ୟବାଦ ଏସ୍ଆଇ କମିଶନରେଟ୍ ପୁଲିସକୁ ବହୁତ ଧନ୍ୟବାଦ ନିହାତି ଭାବରେ ଆପଣ ଦେଖୁଛନ୍ତି ଚୋରି ଯାଇଥିବା ଜିନିଷ ମିଳିବା ପୁଣି ଗୋଟେ ମାସ ପରେ ମିଳିବା ନିହାତି ଭାବରେ ବଡ଼ କଥା ନିଶ୍ଚୟ ପୁଲିସକୁ ସାଧୁବାଦ ମଧ୍ୟ ଦେବା ଦରକାର ପୁଲିସର ସଫଳତା ପାଇଁ ଆମେ ଯିବା ପୁରା ପ୍ରତିକ୍ରିୟା ନେବା କେମିତି ଚୋରି ହେଇଥିଲା ପ୍ରବୋଧଙ୍କ ଘରୁ କେମିତି ଧରା ପଡ଼ିଥିଲେ ଅପରାଧୀ ସେ ପୁରା ଖବର ନେବା ଆମର ଜାନୁଆରୀ 21 ତାରିଖ ଗୋଟେ କମ୍ପ୍ଲେନ୍ ଆସିଲା ଯେ ୟୁନିଟ୍ 6ରେ ଆମର ହକି ତାରକା ପ୍ରବୋଧ ତିର୍କି ତାଙ୍କର କ୍ୱାର୍ଟର୍ ଅଛି ସେଇ କ୍ୱାର୍ଟର୍ରୁ ଚୋରି ହେଇଛି ବୋଲି ଏବଂ ତା ଉପରେ ଆମର କ୍ୟାପିଟାଲ୍ ଥାନାରେ କେସ୍ ନମ୍ବର 56 ସେଇ 21/1/2023ରେ କେସ୍ ହେଇଛି ଏବଂ ଉକ୍ତ କେସ୍ରେ ଆମର ତଦନ୍ତ ନିଜେ ଆମର ନିରଞ୍ଜନ ବେହେରା ଯିଏକି ପିଓପିଡ଼ି ଟିମ୍ର ଇନ୍ଚାର୍ଜ ଅଛନ୍ତି ପ୍ଲସ୍ ଆଇଏସି ନିଜେ ତଦନ୍ତ କରାହେଲା ଏବଂ ଉକ୍ତ ତଦନ୍ତରେ ଆମର 5 ଜଣ ଆସାମୀ ଯିଏକି ଚିତ୍ତରଞ୍ଜନ ଦଳେଇ ସୁକାନ୍ତ ନାୟକ ମିଲୁ ବେହେରା ଗଙ୍ଗା ରେଡ଼ି 4 ଜଣଙ୍କୁ ଧରାହେଲା ଏବଂ ସେମାନେ ତାଙ୍କର ଯାହା ଚୋରି କରିଥିଲେ ପ୍ରବୋଧ ତିର୍ଗ ଘରୁ ସେ ଜିନିଷଗୁଡ଼ିକ ମିଳିଲା ଏବଂ ତାଙ୍କ ଘରୁ ଗୋଟେ ଟିଭି ଯାଇଥିଲା ତାଙ୍କର ମେଡ଼ାଲ ଯାଇଥିଲା ଏବଂ କିଛି ଗୋଲ୍ଡର ଜିନିଷ ଯାଇଥିଲା ସେ ସମସ୍ତ ଜିନିଷ ମିଳିଲା ସେ ସମସ୍ତ ଜିନିଷ ରାଜା ମହାଲିକ ଯିଏକି ଶାସ୍ତ୍ରୀନଗର ରୁହନ୍ତି କଟକର ଲୋକ ତାଙ୍କ ପାଖରୁ ମିଳିଲା ଏବଂ ଏହି କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଉକ୍ତ 5 ଜଣ ସେମାନେ ଆହୁରି 7 କେସ୍ରେ ମଧ୍ୟ ଆଗରୁ ଇନଭଲ୍ଭ ରହିଥିଲେ ଭୁବନେଶ୍ୱରରେ କଟକରେ ପାଖଆଖ ଏରିଆରେ ମଧ୍ୟ ତାଙ୍କର କେସ୍ ଅଛି ଏବଂ ଖାସ କରିକି ଦେଖାଯାଇଛି ଚିତ୍ତରଞ୍ଜନ ଦଳେଇ ଯିଏକି ଆମର ୟୁନିଟ୍ 6 ଭୀମପୁର ମୌଜାର ସେ 18 କେସ୍ ସୁକାନ୍ତ ନାୟକ 35 କେସ୍ରେ ଇନଭଲ୍ଭ ରହିଛନ୍ତି ଏବଂ ସେମାନଙ୍କୁ ତଦନ୍ତ ସମୟରେ ପଚରାପଚରି କଲା ପରେ ଜଣାପଡ଼ିଲା ଯେ ସେମାନେ ମଧ୍ୟ କ୍ୟାପିଟାଲ ଥାନାର ଆହୁରି 3 କେସ୍ରେ ସମ୍ପୃକ୍ତ ଅଛନ୍ତି ଖଣ୍ଡଗିରିର 2 କେସ୍ରେ ଏବଂ ଖାରବଲନଗର ମଧ୍ୟ 2 କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ ଯାହା ଚୋରି କରିଛନ୍ତି ସମସ୍ତ ଜିନିଷ ମିଳିଯାଇଛି ରିକଭରି ହୋଇଛି ଯାହାକି ଆପଣମାନଙ୍କର ଆମେ ଆଗରୁ ଡିସପ୍ଲେ କରିଦେଇଛୁ ଏବଂ ଏମାନଙ୍କୁ ହଁ ଆମର ଓଏସ୍ ଜ୍ୟୋତି ମିଶ୍ର ସେ ୟୁନିଟ୍ 6ରେ ରୁହନ୍ତି ତାଙ୍କ କ୍ୱାର୍ଟର୍ରୁ ମଧ୍ୟ ଚୋରି ହୋଇଥିଲା ଏବଂ ସେ କେସ୍ରେ ମଧ୍ୟ ଏମାନଙ୍କର ଇନଭଲ୍ଭମେଣ୍ଟ ରହିଛି ଏବଂ ସେଥିରେ ବି ଆମର ରିକଭରି ହୋଇଯାଇଛି ଜିନିଷ ଯାହା ଯାଇଥିଲା ଏବଂ ସେମାନଙ୍କୁ ଆରେଷ୍ଟ କରାହୋଇଛି ଆଜି ସେମାନଙ୍କୁ କୋର୍ଟକୁ ଫେରାଡ଼ କରାଯିବ ଏଇ 2 ଜଣ ତାଙ୍କଠୁ ଠିକ୍ କଥା ଆମର ମୋଟରସାଇକେଲ ରହିଛି ଏବଂ ଆଉ ଗୋଟେ ମହିନ୍ଦ୍ରା ଅଟୋ ତାଙ୍କ ପାଖରୁ ଜବତ ହୋଇଛି ମହିନ୍ଦ୍ରା ଅଟୋ ଏବଂ ମୋଟରସାଇକେଲ ହଣ୍ଡା ସ୍କୁଟି ଫାଷ୍ଟ ସ୍କୁଟିରେ ଯାଇକି ସେମାନେ ରେକି କରନ୍ତି ଦିନବେଳା ଯାଇକି ଦେଖନ୍ତି ଏବଂ ମୋଷ୍ଟଲି ୱାଟର୍ ଲାଇନ୍ ଯେଉଁମାନେ କି ଜବ୍ରେ ଅଛନ୍ତି ତାଙ୍କର ସମସ୍ତେ ୱାଇଫ୍ ହଜବ୍ୟାଣ୍ଡ ଜବ୍ରେ ଥାଆନ୍ତି ତ ସେମାନେ ଦେଖନ୍ତି ବାହାରେ ତାଲା ପଡ଼ିଛି ନା ନାହିଁ ମୋଷ୍ଟଲି କ୍ୱାର୍ଟର୍ ଲାଇନ୍ରେ ଯଦି ସେମାନେ ତାଲା ପଡ଼ିଛି ଦେଖନ୍ତି ତାହେଲେ ସେମାନେ ସେ ରେକିରୁ ଜାଣନ୍ତି ଯେ ତାଲା ପଡ଼ିଛି ମାନେ ନିଶ୍ଚିତ ଭାବରେ ଲୋକ ନାହାନ୍ତି ଏବଂ ସେମାନେ ପଛପଟୁ ଯାଇକି ଆମର କନଜରଭେନ୍ସି ଲାଇନ୍ ଯେଉଁଟା ଅଛି କନଜରଭେନ୍ସି ଲାଇନ୍ରୁ ଜମ୍ପ କରିକି ଆସିକି ସେମାନେ ତାଙ୍କର ଅପରେଟ୍ କରନ୍ତି ଏବଂ ଜିନିଷ ଯାହା ଅଛି ମୋଷ୍ଟଲି ଟାର୍ଗେଟ୍ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ କିମ୍ବା ମୋବାଇଲ୍ କିମ୍ବା ସେମିତି ଡିଭାଇସ୍ କିଛି ଅଛି ସେମାନଙ୍କୁ ଟାର୍ଗେଟ୍ କରନ୍ତି ଏବଂ ତାଙ୍କୁ ସେମାନେ ଚୋରି କରନ୍ତି ଏବଂ ସେମାନେ ଅଟୋ ୟୁଜ୍ କରନ୍ତି ମୋଷ୍ଟଲି ସେମାନେ ଏଇ ଜିନିଷଗୁଡ଼ିକ କ୍ୟାରି କରିବା ପାଇଁ